ସାବିତ୍ରୀ ଲୋ ମୋତେ ଏକୁଟିଆ ଛାଡ଼ି ଦେଇ କୁଆଡ଼େ ମୋ ଧନ କୋଉଠି ଅଛୁ? ଆରେ ତତେ ଟିକେ ଦେଖିଦେବି ରେ ପୁଅରେ। ଏ ପୁଅ ପୁଅ ଆଲୋ କାହିଁକି ପୁଅକୁ ଖୋଜୁଛୁ? ପୁଅ କ'ଣ ଆଉ ତୋ ପାଖକୁ ଆସିବ? ମୁଁ ବଞ୍ଚିଥିଲା ପର୍ଯ୍ୟନ୍ତ ତୋ ସେବା କରିବି। ହଉ ପାଟିଟା ଆଁ କରେ, ତତେ ମୁଁ ବଟିକାଟେ ଖୁଆଇ ଦେବି। ଆଲୋ ଆଁ କରୁନୁ। ସାବିତ୍ରୀ, ଏ ସାବିତ୍ରୀ, ସାବିତ୍ରୀ ଲୋ, ସାବିତ୍ରୀ, ଏ ସାବିତ୍ରୀ। ଆଲୋ କ'ଣ ହେଲା ତୋର? ସାବିତ୍ରୀ ଲୋ, ଏ ସାବିତ୍ରୀ। ଆଲୋ ତୋର କ'ଣ ହେଲା? ସାବିତ୍ରୀ ଲୋ ମୋତେ ଏକୁଟିଆ ଛାଡ଼ି ଦେଇ କୁଆଡ଼େ ଗଲୁ ଲୋ ସାବିତ୍ରୀ? ତୋତେ ଛାଡ଼ି ମୁଁ ଏକୁଟିଆ କେମିତି ରହିବି ଲୋ ସାବିତ୍ରୀ? ତୁ ମୋ ପାଖରେ ଥିଲୁ, ପୁଅ କଥା ମୋର ମନେ ପଡ଼ୁନଥିଲା ଲୋ ସାବିତ୍ରୀ। ହଁ ବାପା, କ'ଣ କହୁଛ? ବିକାଶରେ ମୋ ଧନ କୋଉଠି ଅଛୁ? ଆଜି ଯେମିତି ହେଲେ ଘରକୁ ଆସେ ରେ ବିକାଶ। କ'ଣ ହେଇଛି ବାପା, କାନ୍ଦୁଛ କ'ଣ ପାଇଁ? ଆରେ ତୋ ମା ମରିଗଲା ରେ। ବଞ୍ଚିଥିଲା ସମୟରେ ତୋ ମା ତୋତେ ବହୁତ ଖୋଜୁଥିଲା, ତୁ ଆସିଲୁନି। ଏବେ ତୋ ମା ମରିଗଲା, ଆସେ ତା ମୁହଁରେ ଟିକେ ନିଆଁ ଦେବୁ ରେ ବିକାଶ। ନାଇଁ ବାପା, ଏବେ ମୁଁ ଗାଁକୁ ଯାଇପାରିବିନି, ମୋ ପାଖରେ ସମୟ ନାହିଁ। କ'ଣ କହିଲୁ? ତୋତେ ସମୟ ନାହିଁ? ତୁ କି ଚାକିରି କରିଛୁ ଯେ ତୋ ମା ମରିଗଲା, ତୋ ମା ପାଖକୁ ଆସିବାକୁ ଟିକେ ତୋତେ ସମୟ ନାହିଁ? ବାପା, ମୁଁ ଶାଶୁଙ୍କୁ ଧରିକି ମେଡ଼ିକାଲ ଆସିଛି। ତାଙ୍କର ଗୋଡ଼ ଅପରେସନ୍ ହେବ, ତାଙ୍କ ପାଖରେ କେହି ବି ନାହାନ୍ତି। ଏହି ସମୟରେ ଶାଶୁଙ୍କୁ ଛାଡ଼ିକି ମୁଁ କେମିତି ଯିବି? ହଉ ହଉ ବାପା, ମୁଁ ରଖୁଛି, ଡାକ୍ତର ଡାକିଲେଣି। ବାରେ ପୁଅ, ମା 10 ମାସ 10 ଦିନ ଗର୍ଭରେ ଧରି ଜନ୍ମ କରିଥିଲା। ସେଇ ମା ହେଇଗଲା ପର, ଆଉ ଶାଶୁ ଶ୍ୱଶୁର ହେଇଗଲେ ନିଜର। ମା ମରିଗଲା, ମା ମୁହଁରେ ଟିକେ ନିଆଁ ଦେବାକୁ ଆସିଲୁନି। ହଁ ହଉ, ଭଗବାନ ତୋତେ ମଙ୍ଗଳ କରନ୍ତୁ। ତୁ ଯୋଉଠି ଅଛୁ ଭଲରେ ଥା, ଭଲରେ ଥା। କ'ଣ କରିବି ସାନ୍ତେ? ବହୁତ ଚେଷ୍ଟା କଲି, ବହୁତ ଟଙ୍କା ସାରିଲି, ହେଲେ ବୁଢ଼ୀଟାକୁ ବଞ୍ଚେଇ ପାରିଲିନି। କାନ୍ଦେନି କାନ୍ଦେନି, ଆଉ ମନ ଦୁଃଖ କରିକି କିଛି ଲାଭ ନାହିଁ। ଭଗବାନ ଯାହାକୁ ଯେତିକି ଦିନ ଆୟୁଷ ଦେଇଛନ୍ତି ସେ ସେତିକି ଦିନ ସଂସାରରେ ରହିବ। ହଉ, ଆରେ 2 ଦିନ କହିକି ମୋ ଠାରୁ 20,000 ଟଙ୍କା ନେଇଥିଲୁ, ଆସିକି ମାସ ଗୋଟାଏ ହେଲାଣି। କେଉଁଦିନ ଟଙ୍କାଟା ଦେବୁ କହିଲୁ? ମହାଜନେ, ପୁଅ ପାଇଁ ଆମେ ବୁଢ଼ାବୁଢ଼ୀ ନ ଖାଇ ନ ପିଇ ଜମି ବାରି ଘର ଦ୍ୱାର କରିଥିଲୁ। ମୋ ସ୍ତ୍ରୀଟା ମରିଗଲା, ପୁଅ ହେଇକି ମା ମୁହଁରେ ଟିକେ ନିଆଁ ଦେବାକୁ ଆସିଲାନି। ଆରେ ଏଇ ସଂସାରରେ କେହି ନୁହେଁ କାହାର, ମିଛ ମାୟାର ସଂସାର। ମହାଜନେ, ମୁଁ ଆପଣଙ୍କର ସବୁ ଟଙ୍କା ଦେଇଦେବି। ମୋ ଘର ଦ୍ୱାର ଜମି ବାରି ଯାହା ଅଛି ସବୁଯାକ ଆପଣ ରଖିଦିଅନ୍ତୁ। ଆପଣ ଦେଇଥିବା ଟଙ୍କା କାଟିଦେଇ ଅବଶିଷ୍ଟ ଟଙ୍କା ମୋତେ ଦେଇଦେବେ। ଆରେ ଘର ଜମିବାରି ବିକିଦେଲେ ତୁ ରହିବୁ କେଉଁଠି? ଆଉ ଏ ଜମି ବାରି ଘର ଦ୍ୱାର କ'ଣ ପାଇଁ ରଖିବି ସାନ୍ତେ? ପୁଅ ତ ଆସିଲାନି। ବୁଢ଼ୀଟା ମୋର ସାହା ଭରସା ଥିଲା, ସେ ଆରପାରିକୁ ଚାଲିଗଲା। ଘର ଦ୍ୱାର ବିକିଦେବି, ବୃଦ୍ଧାଶ୍ରମକୁ ଚାଲିଯିବି।